ଆଜି ମୁଁ ଯାଉଛି ଗାଁକୁ। ତ ଆମେ ସକାଳୁ ଯାଇଥିଲୁ ପାର୍କ ଏକ୍ସରସାଇଜ୍ କରିବା ପାଇଁ। ସକାଳୁ ସକାଳୁ ଆସି ତାପରେ ମୁଁ ଘରକୁ ବାହାରି ପଡ଼ିଥିଲି। ଘରେ ବସ୍ରେ ବସିଲା ବେଳେ ମୁଁ ଭାବିଲି ମୋତେ ଝରକା ପାଖ ସିଟ୍ଟା ମିଳିବ, ଟିକେ ଭ୍ୟୁ ଦେଖିକି ଯିବି। କିନ୍ତୁ ମୋତେ ମଝିରେ ସିଟ୍ ମିଳିଯାଇଥିଲା। ତାପରେ ମୁଁ ଆମ ଗାଁ ପାଖରେ ପହଞ୍ଚି ଯାଇଥିଲି। ମୁଁ ତାପରେ ଘରକୁ ଗଲା ପରେ ମୋତେ ବୋଉ ଭୁସି ପାଣି ଦେଇଥିଲା, ଦହିବରା ଖାଇଲି। ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ମୁଁ ଏଠି ବସି କାର୍ଟୁନ୍ ଦେଖୁଥିଲି। ପିଲାବେଳ କଥା କିନ୍ତୁ ମନେ ପଡ଼ିଗଲା ଯେତେବେଳେ କାର୍ଟୁନ୍ ଦେଖିଲି। ଆଉ ଛୋଟା ଭୀମ ଦେଖି ସାରିଲା ପରେ ମୁଁ ଟିକେ, ଆମେ ବୋଉର ମୋର ଏଠି ସ୍କିନ୍ କେୟାର କରୁଥିଲୁ। ସ୍କିନ୍ କେୟାର ମୁଁ ଲଗେଇବି ଆଉ ମୋ ବୋଉ ଲଗେଇବନି, ଏମିତି କ'ଣ ହେଇପାରିବ କି? ମୁଁ ବୋଉକୁ ବି ଲଗେଇଦେଲି, ନିଜେ ବି ଲଗେଇଦେଲି। ତାପରେ ଦ୍ୱିପହରେ ଆମର ଏଠି ଭାତ, ଡାଲମା, ଶାଗ ହେଇଥିଲା। ଘରକୁ ଆସିଛି ମାନେ ଖାଲି ଖାଇବା, ଖାଇବା, ଖାଇବା। ତାପରେ ଆଇସ୍କ୍ରିମ୍ ଖାଇଲି। ଆଉ ଏଠି ଦେଖନ୍ତୁ, ଇଏ କ'ଣ ଏଠି କରୁଛି ଦେଖ। ନମସ୍କାର ହେଉଛି। ନା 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 ନା, ଇଏ ମୋତେ ମୁଣ୍ଡିଆ ମାରୁଛି। ତାର କାମ ଅଛି ଚକୋଲେଟ୍ ପାଇଁ। ତାପରେ ରାତିରେ ମୁଁ ଖାଇଥିଲି ଅବଢ଼ା ମହାପ୍ରସାଦ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।